ଦର୍ଶକ ବନ୍ଧୁ, ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ସୁବାସିନୀ ସାହୁ ଏବଂ ତାଙ୍କ ସ୍ୱାମୀ ତଥା ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ଶଶୀ କୁମାର ସାହୁ ଗତକାଲି ସନ୍ଧ୍ୟାରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୁଣାସ୍ଥିତ ବାବା ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ପହଞ୍ଚିବା ପରେ ନିଜର ଶହ ଶହ ସମର୍ଥକମାନଙ୍କ ସହିତ ବାବା ନୀଳକଣ୍ଠେଶ୍ୱରଙ୍କ ଠାରୁ ଆଶୀର୍ବାଦ ନେଇ ଫେରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରୁ ବହୁ ବିଜେଡି କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। କେମିତି ଲୋକଙ୍କ ପାଖରେ ଉପସ୍ଥାପନା କରିବୁ ଆଉ ଗୋଟେ ନିର୍ଭୟ ହିସାବରେ ଲୋକ ରହିବେ, ଭୟ ରହିବେ ନାହିଁ। ଏମିତି ଗୋଟେ ରାଜନୀତି ସୁସ୍ଥ ପରମ୍ପରାରେ ହେବ, ଯେଉଁଠି ଗର୍ବ ନଥିବ, ଯେଉଁଠି ଅହଙ୍କାର ନଥିବ, ଯେଉଁଠି ଆକ୍ରୋଶ ନଥିବ। ସେଇ ସୁସ୍ଥ ପରିବେଶ ନେଇ ସିମୁଳିଆ ଖଇରାର ମୁଁ ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସେବା କରିବି। ଆଜ୍ଞା, ପୂର୍ବରୁ ଯିଏ ବିଧାୟକ ଥିଲେ, ଦୁଇଥର ବିଧାୟକ ଥିଲେ ଏବଂ ମନ୍ତ୍ରୀ ମଧ୍ୟ ଥିଲେ, ବାପା ମଧ୍ୟ ପୂର୍ବରୁ ବିଧାୟକ ଥିଲେ, ଆଉ ତାଙ୍କୁ ସାଙ୍ଗକୁ ନେଇ ଚାଲିବେ ନା କ'ଣ ଏଜେଣ୍ଡା? ନିଶ୍ଚିତ ରୂପରେ ସେ ବୟସରେ ମୋ ଠାରୁ ଅନୁଜ, କିନ୍ତୁ ସେ ହେଉଛନ୍ତି ରାଜନୀତି କ୍ଷେତ୍ରରେ ମୋ ଠାରୁ ପରିପକ୍ୱତା ବେଶୀ ଅଛି, କାରଣ ସେ ଦୁଇଥର ବିଧାନସଭା ଯାଇଛନ୍ତି ଏବଂ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ହେଇଛନ୍ତି। ନିଶ୍ଚିତ ରୂପରେ ମୋର ନିଜର ଧର୍ମପତ୍ନୀ ଆଜି ମଧ୍ୟ ଭୁବନେଶ୍ୱରରେ, ସେ ସୁବାସିନୀ ବାଇକ୍ ଦେଇ କହିଛନ୍ତି ଯେ ସେ ମୋର ବଡ଼ ଭାଇ, ମୁଁ ତାଙ୍କର ସାନ ଭଉଣୀ, ମୁଁ ତାଙ୍କ ପାଖକୁ ଯିବି। ମୁଁ ନିଶ୍ଚିତ ରୂପରେ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି। ସେଥିରେ ତୃଣମୂଳ ସ୍ତରରେ ଶିବୁଳିଆ ଖଇରା ନିର୍ବାଚନ ମଣ୍ଡଳର ଯୁବବନ୍ଧୁ, ମାତାଏ ଏବଂ ମହିଳାଏ ଏବଂ ମୋର ପିତୃତୁଲ୍ୟ ଅଗ୍ରଜ ଅନୁଜ ସମସ୍ତଙ୍କର ସ୍ନେହ ଅଛି, ଶ୍ରଦ୍ଧା ଅଛି, ଯେଉଁଥିପାଇଁ ଭଲ ରିପୋର୍ଟ ଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ଆମ ଉପରେ ଆଶା ପ୍ରକଟ କରିଛନ୍ତି। ନିଶ୍ଚିତ ରୂପରେ ତାଙ୍କ ଆଶାକୁ ଆମେ ସଫଳ କରିବୁ। ଆଜି ପହଞ୍ଚିକି କ'ଣ ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ? ଆମେ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ସୁବାସିନୀ ସାହୁଙ୍କର ନାମ ଡିକ୍ଲେୟାର କଲେ, ପରବର୍ତ୍ତୀ ସମୟରେ ଆମେ ଜଗନ୍ନାଥ ମନ୍ଦିର ପୁରୀ ଯାଇଥିଲୁ। ପୁରୀରେ ସେଠି ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ ନେଇକି ଆସିଲୁ। ଆସିବା ପରେ ଆଜି ସକାଳେ ଆମେ ଯାଇଥିଲୁ ଆମର ନବୀନ ନିବାସରେ। ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ବାୟୋଡାଟା ଦିଆହେଲା, ଏଫିଡେଭିଟ୍ ଦିଆହେଲା, କେମିତି ନମିନେସନ୍ ଫାଇଲ୍ ହେବ ସେଠି ଟିଚ୍ ହେଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମୋର ଧର୍ମପତ୍ନୀ ସୁବାସିନୀ ସାହୁ ସେ ଆଶୀର୍ବାଦ ନେଇକି ଆସିଲେ। ଆସିବା ପରେ ପୁଣି ଆମେ ଜଷ୍ଟ ଆସିକି ଶିବଳିଆରେ ପହଞ୍ଚିଲୁ। କେମିତି ଆଗକୁ ଯେଉଁ ସିମୁଳିଆ ନିର୍ବାଚନ ମନ୍ତ୍ରୀ କରିବା ପାଇଁ କେତେ କ'ଣ ମାନେ କାର୍ଯ୍ୟ କରି, ଆଗକୁ ତ ଶଶୀମାନଙ୍କ ବହୁତ କାମ କରୁଛନ୍ତି, ଆଗକୁ କେତେ ସେଥିପାଇଁ? ଆମେ ଜମା ଭିତରକୁ ପରିଶ୍ରମ କରିକି door to door ବୁଲିକି ଲୋକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ। ପ୍ରଥମ ଥର ପାଇଁ ବିଜେପିକୁ ମହିଳା କ୍ୟାଣ୍ଡିଡେଟ୍ ଦେଇଛି, କ'ଣ କହିବେ? ମହିଳାମାନଙ୍କର ସଶକ୍ତିକରଣର ଆପଣ ଆଜି ଘର ହାଉସ୍ ୱାଇଫ୍ ଥିଲେ, କିନ୍ତୁ ତାପରେ ସ୍ୱାମୀ ନେଇକି ସେ ଘରର ହାଉସ୍ ୱାଇଫ୍ ଥିଲି, ଏବେ ମୋ ନିର୍ବାଚନ ମଣ୍ଡଳୀ ପୁରା ହାଉସ୍ ୱାଇଫ୍। କ'ଣ ରହିବ ଜନତାଙ୍କ ପ୍ରତି? ମୁଁ ସମସ୍ତଙ୍କୁ କିଛି ଲୋକଙ୍କ ପାଖରେ ଉପସ୍ଥାପନା କରିବୁ ଆଉ ଗୋଟେ ନିର୍ଭୟ ହିସାବରେ ଲୋକ ରହିବେ, ଭୟ ରହିବେ ନାହିଁ। ଏମିତି ଗୋଟେ ରାଜନୀତି ସୁସ୍ଥ ପରମ୍ପରାରେ ହେବ, ଯେଉଁଠି ଗର୍ବ ନଥିବ, ଯେଉଁଠି ଅହଙ୍କାର ନଥିବ, ଯେଉଁଠି ଆକ୍ରୋଶ ନଥିବ। ସେଇ ସୁସ୍ଥ ପରିବେଶ ନେଇ ଶିବୁଳିଆ ଖଇରାର ମୁଁ ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସେବା କରିବି। ଆଜ୍ଞା, ପୂର୍ବରୁ ଯିଏ ବିଧାୟକ ଥିଲେ, ଦୁଇଥର ବିଧାୟକ ଥିଲେ ଏବଂ ମନ୍ତ୍ରୀ ମଧ୍ୟ ଥିଲେ, ବାପା ମଧ୍ୟ ପୂର୍ବରୁ ବିଧାୟକ ଥିଲେ, ଆଉ ତାଙ୍କୁ ସାଙ୍ଗକୁ ନେଇ ଚାଲିବେ ନା କ'ଣ ଏଜେଣ୍ଡା? ନିଶ୍ଚିତ ରୂପରେ ସେ ବୟସରେ ମୋ ଠାରୁ ଅନୁଜ, କିନ୍ତୁ ସେ ହେଉଛନ୍ତି ରାଜନୀତି କ୍ଷେତ୍ରରେ ମୋ ଠାରୁ ପରିପକ୍ୱତା ବେଶୀ ଅଛି, କାରଣ ସେ ଦୁଇଥର ବିଧାନସଭା ଯାଇଛନ୍ତି ଏବଂ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ହେଇଛନ୍ତି। ନିଶ୍ଚିତ ରୂପରେ ମୋର ନିଜର ଧର୍ମପତ୍ନୀ ଆଜି ମଧ୍ୟ ଭୁବନେଶ୍ୱରରେ, ସେ ସୁବାସିନୀ ବାଇକ୍ ଦେଇ କହିଛନ୍ତି ଯେ ସେ ମୋର ବଡ଼ ଭାଇ, ମୁଁ ତାଙ୍କର ସାନ ଭଉଣୀ, ମୁଁ ତାଙ୍କ ପାଖକୁ ଯିବି, ମୁଁ କହିବି।